ଏତେ ବଡ ଫଙ୍କସନଟାରେ ମତେ ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ସୁଭି ଆଜି ନଣ୍ଡା ହବ ବୋଲି ସମସ୍ତଙ୍କୁ ଏଇ ନାକରେ ପାଣି ପିଇ ସାରିଲାଣି। ଦେଖୁନ କି କଟ କାଟିଛି, ମୁଣ୍ଡ ହଲେଇ ଦେଲା ବୋଲି ଖୁର ବାଜିକିନି ମୁଣ୍ଡ ଯାକ ଖଣ୍ଡିଆ। ପୁରା କହିବ ଆକୁ ନଣ୍ଡା ହବ ବୋଲି ମୁଇଁ ତାକୁ ଜୋର ଜବରଦସ୍ତି ବସେଇଦେଲି। ଆଜି ଆମ ଗାଁରେ ଜଣେ ଦିଦିଙ୍କ ଘରକୁ ଯିବା ନାଗି ନିମନ୍ତ୍ରଣ ଆଇଥିଲା। ମୁଇଁ ଟିକେ ସାଧା ସିଧା ମେକଅପ୍ ନେଇକିନି ବାହାରି ପଡିଲି। ଏଇଠି ଦିଦିଙ୍କ ନାତିଙ୍କର ଜନ୍ମଦିନର ଫଙ୍କସନ ଚାଲିଥିଲା। ଜନ୍ମଦିନ ଚାଲିଥିଲା ସତ, କିନ୍ତୁ ପୁଅକୁ କେହି ବି ଧରି ପାରୁନଥିଲେ। କିଆ ନାଗି ଜାଣିଛ? ମୁଇଁ କହୁଛି ଶୁଣ। ଏତେ ଲୋକବାକ ଦେଖିକିନି ସିଏ ଖାଲି ଅବାକ ହେଇଯାଉଧେ, ସନ୍ଧ୍ୟା ବେଳଠୁ କାନ୍ଦୁଧେ। ମୁଇଁ କିନ୍ତୁ ସୁବର୍ଣ୍ଣ ସୁଯୋଗଟାକୁ ହାତ ଛଡା କଲିନି। ମୌକା ଦେଖିକିନି ତାକୁ ଟିକେ ଧରି ପକେଇଲି ନା ଆଉ। ଛୁଆ ମାନଙ୍କ ସାଙ୍ଗରେ ମୁଇଁ ତ ଛୋଟିଆ ଛୁଆଟେ ହେଇଯାଏ। ମୋଠି ପୁଣି ଛୁଆ କାନ୍ଦିବେ, ପୁରା ଇମ୍ପସିବଲ। ଛୁଆକୁ କେମିତି କିମିଆ କରାଯିବ, ହେଇ ମନ୍ତ୍ରଟା ମୁଇଁ ଶିଖିଛି ନା ଆଉ। ଇଏ ମା, ତମେ ଯୋଡି ମନ୍ତ୍ର କଥା ଭାବୁଛ କି? ନାହିଁ ନାହିଁ, କଥା କହିବାର କୌଶଳ ହେଇ ଟିକ ଯାହା ପାଖରେ ଥିବନି କି, ଆଉ କିରା ଦରକାର କହୁନ? ଏଇ ଭିଡ ଭିତରେ ମୋର କୁନି ସବସ୍କ୍ରାଇବର ମାନେ କେତେ ଜଣ ଦେଖା ହେଇଗଲେ। ମତେ କହିଲେ, "ଆଣ୍ଟି, ଆମେ ତମ ଭିଡିଓ ସବୁବେଳେ ଦେଖୁ, ଆମକୁ ବହୁତ ଭଲ ଲାଗେ।" ଆଉ ଆପଣ ମାନେ ମତେ ଆଗରୁ ଦେଖିଥିଲେ ନା ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।